ଦେଖୁନ ଏଇ ପ୍ରକାରର ଯେଉଁ ହିନିୟସ୍ କ୍ରାଇମ୍ ଅଛି ରେପ୍ର, ଆଉ ଯେଉଁ ପ୍ରକାରରେ ସେକ୍ସୁଆଲ୍ କ୍ରାଇମ୍ ସବୁ ବଢ଼ି ଆସୁଛି ପୁରା ଦେଶ ସାରାରେ, ମଣିପୁର ହଉ, ୱେଷ୍ଟବେଙ୍ଗଲରେ ଇନ୍ସିଡେଣ୍ଟ ହେଇଛି, ମଧ୍ୟପ୍ରଦେଶରେ ଇନ୍ସିଡେଣ୍ଟ ହେଇଛି, ମହାରାଷ୍ଟ୍ର ତଥା ଅନ୍ୟ ଅନ୍ୟ ରାଜ୍ୟରେ ଇନ୍ସିଡେଣ୍ଟ ହେଇଛି। ଏଇଟା ଗୋଟେ ଗ୍ରିଭିୟସ୍ ସିଚୁଏସନ୍ ହେଇଛି ଇଣ୍ଡିଆରେ। ଆଉ ଗତକାଲି ରାଷ୍ଟ୍ରପତି ମଧ୍ୟ ତାଙ୍କର କଣ୍ଡେମ୍ନେସନ୍ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ହଉ ନା ରାଜ୍ୟ ସରକାରମାନେ ହଉ, ଏଇ ଇନ୍ସିଡେଣ୍ଟକୁ ନେଇକରି ପଲିଟିକ୍ସ କରିବା ବନ୍ଦ କରିବା କଥା। ୱେଷ୍ଟବେଙ୍ଗଲରେ CBI କେସ୍ ନେଇଛି, CBI ତାର ତଦନ୍ତ କରିକି ଦୋଷୀମାନଙ୍କୁ ଧରୁ, ତଥା ମଣିପୁରରେ ଯେଉଁ ବର୍ଷେ ବର୍ଷେ ହେଲାଣି ଏଇ ପ୍ରକାର ଜିନିଷ ଚାଲିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିଛି କରିପାରିଛି। ତେଣୁ ଆମ ଯେଉଁ ଡିଷ୍ଟର୍ବିଂ ଟ୍ରେଣ୍ଡ ଅଛି, ରାଇଜିଂ ଇନ୍ସିଡେନ୍ସ ଅଫ୍ ସେକ୍ସୁଆଲ୍ ଭାଇଲେନ୍ସ ଏଗେନ୍ଷ୍ଟ ୱିମେନ୍ ଇନ୍ ଇଣ୍ଡିଆ, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି, ଆଉ ପଲିଟିକ୍ସ ତା ଉପରେ କରିବା ବନ୍ଦ କରିବା ନିହାତି ଦରକାର ଅଛି। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାରକୁ ଆଉ ସେ ରାଜ୍ୟ ସରକାରମାନଙ୍କୁ କି ସେମାନେ ପଲିଟିକ୍ସ କରିବା ବନ୍ଦ କରନ୍ତୁ, ଆଉ ଏଇ କ୍ରାଇମ୍ଟା କେମିତି କଣ୍ଟ୍ରୋଲ ହେବ, ସେକ୍ସୁଆଲ୍ କ୍ରାଇମ୍ସ ଏଗେନ୍ଷ୍ଟ ୱିମେନ୍, ହାରାସମେଣ୍ଟ ଏଗେନ୍ଷ୍ଟ ୱିମେନ୍ କେମିତି କଣ୍ଟ୍ରୋଲ ହେବ, ତା ପାଇଁ ଗୁରୁତ୍ୱ ଦିଅନ୍ତୁ।